ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ବଲାଙ୍ଗୀର ଗସ୍ତରେ ଆସିଥିବା ଫାଇଭ୍-ଟି ସଚିବ ଭି.କେ ପାଣ୍ଡିଆନ ସୋମବାର ବଲାଙ୍ଗୀରରେ ଥିବା ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ଆଲୋଚନା କରିଛନ୍ତି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସଚିବ କହିଲେ ଯେ, ମହିଳାମାନେ ହେଉଛନ୍ତି ଏବେ ବିକାଶର ସାରଥୀ। ଦେଖିବା ପରବର୍ତ୍ତୀ ଖବର ଉପରେ। ବ୍ରିଟେନରେ ବ୍ୟାପୁଛି କୋଭିଡର ନୂଆ ଭାରିଆଣ୍ଟ ଏରିସ୍। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଛି କୋଭିଡ। ସମଗ୍ର ବ୍ରିଟେନରେ ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଜୁଲାଇ 31 ତାରିଖରେ ପ୍ରଥମେ ଏହାର ଭାରିଆଣ୍ଟ ଭାବେ ଚିହ୍ନଟ କରାଯାଇଥିଲା। ଏରିସ୍ ହେଉଛି ଓମିକ୍ରନ୍ ଷ୍ଟ୍ରେନ୍‌ର ଏକ ସବ୍ ଭାରିଆଣ୍ଟ। ଏହା ଏବେ ଦ୍ୱିତୀୟ ସର୍ବାଧିକ ସଂକ୍ରମଣଶୀଳ ଭାରିଆଣ୍ଟରେ ପରିଣତ ହୋଇଛି। ଏହି ନୂତନ କୋଭିଡ ଭାରିଆଣ୍ଟରୁ କରୋନା ସଂକ୍ରମଣ ବୃଦ୍ଧି ଏପରି ଏକ ସମୟରେ ଘଟିଛି, ଯେତେବେଳେ ଇଂଲଣ୍ଡର ଡାକ୍ତରଖାନାରେ ରୋଗୀ ସଂଖ୍ୟା ବଢ଼ି ଚାଲିଛି। ଖରାପ ପାଗ ଏବଂ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଆହୁରି ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ ଘଣ୍ଟି ବଜାଇଛନ୍ତି। ଓମିକ୍ରନ୍ ଆକ୍ରସ୍ ଓ ଏରିସ୍ ଉପପ୍ରଜାତିରୁ କୋଭିଡର ଆଉ ଏକ ବଡ଼ ଲହର ଆସିବାର ଆଶଙ୍କା ରହିଛି ବୋଲି ସେ ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ମଧୁବାବୁ ସସ୍ପେନ୍ସ ଯୋଜନାରେ ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ମଞ୍ଜୁର କରିଛନ୍ତି। ଏହି ଅନୁମୋଦନ ଦ୍ୱାରା ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଏଥିରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀ ସେମାନଙ୍କ ପ୍ରଥମ ପେନ୍ସନ୍ ଅଗଷ୍ଟ 15 ତାରିଖ ଜନସେବା ଦିବସରେ ପାଇବେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରରେ ଏକ ବାର୍ ଓ ହଷ୍ଟେଲ ଭିତରେ ରମାଦେବୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। କାହିଁକି ରାତି ଅଧରେ ହଷ୍ଟେଲରୁ ଆସିଥିଲେ, ତାଙ୍କୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସ୍କାନରରେ ଛାତ୍ରୀଙ୍କ ବୟଫ୍ରେଣ୍ଡ ରହିଛନ୍ତି। ଛାତ୍ରୀଙ୍କ ବୟଫ୍ରେଣ୍ଡକୁ ଥାନାକୁ ଡାକି ପଚରାଉଚରା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ମୃତ ଛାତ୍ରୀଙ୍କ ମୋବାଇଲ ଫୋନକୁ ଜବତ କରି ଯାଞ୍ଚ କରୁଛି ପୋଲିସ। ମୃତ ଛାତ୍ରୀଙ୍କ ଘର ଭଦ୍ରକ ଜିଲ୍ଲା କୁଆବାଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ସାରା ରାଜ୍ୟରେ ଏବେ ପାଣ୍ଡିଆନ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା ଫାଇଭ୍-ଟି ସଚିବ ହେଉଛନ୍ତି ଭି.କେ ପାଣ୍ଡିଆନ। ତାଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ। ସେ ଯୁଆଡ଼େ ଯାଉଛନ୍ତି, ସିଆଡ଼େ ରାଜନୀତି ତେଜୁଛି। ଯେତେ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ ପାଣ୍ଡିଆନ ବଲାଙ୍ଗୀର ଗସ୍ତରେ ଯାଇଛନ୍ତି। ଏହି ଗସ୍ତକୁ ନେଇ ବିରୋଧୀ ତ ବିରୋଧ କରୁଥିବା ହେଲେ ସବୁଠୁ ବଡ଼ କଥା ହେଉଛି, ଏହି ଗସ୍ତ ବେଳେ ଜଣେ ନେତା ପାଣ୍ଡିଆନଙ୍କ ଗୋଡ଼ ଧରି ଦେଉଥିବା ଫଟୋ ଭାଇରାଲ ହେଉଛି। ଫଟୋ ଭାଇରାଲ ହେବା ପରେ ଅନେକ ଲୋକଙ୍କ ଅନେକ ମତ ସାମ୍ନାକୁ ଆସିଛି। ଅନେକ ଏହାକୁ ନିନ୍ଦା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ବାଲେଶ୍ୱର ପୁଲିସ ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଲୁଟ୍ ଘଟଣାରେ ସାତ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 854 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ଏହାର ମୂଲ୍ୟ ଅନୁମାନିକ 49 ଲକ୍ଷ ଟଙ୍କା ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି। ଏହି ଘଟଣାରେ ମୋଟ 14 ଜଣ ସମ୍ପୃକ୍ତ ଅଛନ୍ତି। ସୋମବାର ମଧ୍ୟରୁ ସାତ ଜଣଙ୍କୁ ଗିରଫ କରାଯାଇଛି। ଏହି ବ୍ୟାଙ୍କ ଲୁଟେରା ମୋଟ 8 କିଗ୍ରା ସୁନା ଲୁଟ୍ ହୋଇଛି। ଚୋରି ସାମଗ୍ରୀ ଉଦ୍ଧାର ଉପରେ ଗୁରୁତ୍ୱ ଦିଆଯିବ। ଏହି ଘଟଣା ସହିତ ଅନ୍ୟ ଛଅ ଜଣ ଲୁଟେରାଙ୍କ ପରିଚୟ ମିଳିଛି।